ଏ ଭଳିଆ ପୁଅର ବାପ ହେଇକି ମୁଁ ଜନ୍ମ ହେଲି। ମୋ ବାପ ପଣିଆକୁ ଧିକ୍, ଆଉ ତା ପୁଅ ପଣିଆକୁ ଛାଡ଼। ତମେ ମୋ ପୁଅକୁ କାହିଁକି ଏମିତି କହୁଛ କହିଲ? କିଏ କେତେ ବାର ଓଷା ବ୍ରତ କରି ପୁଅଟେ ପାଉନି, ବିଧାତା ଆମ କୋଳକୁ ପୁଅଟେ ଦେଇଛି। ବୁଝିଲ ଚମ୍ପାବତୀ, ତମେ ସିନା ପୁଅର ମା ହେଇଛ ବୋଲି ତମ ଛାତି କୁଣ୍ଡେ ମୋଟେ ହେଇଯାଉଛି, ହେଲେ ମୁଁ ପୁଅର ବାପ ହେଇଛି, ମୋ ଛାତି ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି, ଉଠୁଛି ପଡୁଛି। ଏଭଳି ଯୋଗଜନ୍ମା ପୁଅର ବାପ ବୋଲି ମୁଁ ଗାଁରେ ପରିଚୟ ଦେଲେ ନା ଲୋକେ ଖାଲି ମତେ ବା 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 କରିବେ। ଏ ବୋଉ, ତୁ ବାକୁ କହୁନୁ ବା ସାଙ୍ଗେ ଯିବି ବୋଲି? ବା ତ ତୋର ଯାତ୍ରା ଦେଖି ଯାଉଛି ରେ, ଯାତ୍ରା ଦେଖି ଯାଉଛି। ତୋ ଭଳିଆ କୁଳନନ୍ଦନକୁ ସାଙ୍ଗରେ ନେଇକି ଯିବ, ଗଜା କିଣିଦବ, ଖଜା କିଣିଦବ, ଏଇ ଦୋକାନ ସେ ଦୋକାନ ବୁଲେଇକି ଖେଳଣା କିଣିଦବ, ହାତୀ ନେ ଘୋଡା ନେ, ମୋ ପେକାଳି ବଜେଇ ଦେ। ଛି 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 ଛି, ତୋତେ ଟିକେ ଲାଜ ସରମ ନାହିଁ ରେ ଜଗଜନ୍ମା? ଧନ୍ୟରେ ତୋ ଜନ୍ମ ଘଡି ମୂଳ। ଏ ବୋଉ, ତୁ ବାକୁ କହୁନୁ ବା ସାଙ୍ଗରେ ଯିବି। ସେ ତମ ସାଙ୍ଗରେ କେତେ ଥର ବାହାରିଲାଣି ଯିବ ବୋଲି, ତାକୁ ତମେ ସାଙ୍ଗରେ ନେଇଯାଉନ। ସେ ଆଗରୁ ରାଜଦରବାର ଦେଖିଲେ ତ ପୁଣି ତମ ଭଳି ବିଦୂଷକ ହବ। ବିଦୂଷକ ହବ? ଅಯ್ୟೋ, ବିଦୂଷକ କଣ ଏମିତି ଗୋଟେ ମାମୁଲି କାମ ହେଇଛି ଯେ ଯିଏ ନାହିଁ ସିଏ ବିଦୂଷକ ହେଇଯିବ? ବିଦୂଷକ ହବା ପାଇଁ ଜ୍ଞାନ ଦରକାର, ବୁଦ୍ଧି ଦରକାର। ଜାଣିଛ ଚମ୍ପାବତୀ, ରାଜାଙ୍କ ମୁଣ୍ଡକୁ ବୁଦ୍ଧି ନ ଢୁକିଲେ ସେ ପଚାରନ୍ତି ମତେ। ପଣ୍ଡିତ ଦରବାରରେ ଜ୍ଞାନର ଅଭାବ ହେଲେ ସେମାନେ ବି ପଚାରନ୍ତି ମତେ। ଏ ସତେ?